ରାଜନୀତିରେ ଜଣେ ନବୀନ ଜଣେ ପ୍ରବୀଣ, 26 ବର୍ଷର ଅଭିଜ୍ଞଙ୍କ ସହ କର୍ପୋରେଟରଙ୍କ ବିଗ୍ ଫାଇଟ୍, କିଏ ଜିତିବ କଟକର ବାଜି, ସ୍ୱଚ୍ଛ ଭାବମୂର୍ତ୍ତି ନା ଅଭିଜ୍ଞତା, କାହାକୁ ବାଛିବେ ଜନତା? 24 ନିର୍ବାଚନ ଫୋକସରେ ରହିଛି ଓଡ଼ିଶା ରାଜନୀତି। ନେତାମାନଙ୍କ ଦଳବଦଳ ହେଉ ଅବା ଷ୍ଟାର କ୍ୟାମ୍ପେନରଙ୍କ ନିର୍ବାଚନୀ ପ୍ରଚାର, ସବୁଥିରେ ଚର୍ଚ୍ଚାରେ ରହିଛି ଓଡ଼ିଶା। ନିର୍ବାଚନ ତାରିଖ ଘୋଷଣାଠାରୁ ଆରମ୍ଭ କରି ଏଯାବତ୍ ଓଡ଼ିଶା ରାଜନୀତିକୁ ନେଇ ନୂଆ ନୂଆ ସମୀକରଣ ଦେଖିବାକୁ ମିଳୁଛି। ଏହାରି ଭିତରେ କଟକ ଲୋକସଭା କ୍ଷେତ୍ର ଉପରେ ରହିଛି ରାଜ୍ୟବାସୀଙ୍କ ନଜର, କାରଣ ଚଳିତ ନିର୍ବାଚନରେ ପୁରା ଓଲଟ ପାଲଟ ହୋଇଯାଇଛି କଟକ ଗଣିତ। ଦୀର୍ଘ 26 ବର୍ଷ ହେବ ଦଳ ପାଇଁ କାମ କରିଥିବା ଭର୍ତ୍ତୃହରି ଚଳିତ ଥର ଶଙ୍ଖ ଛାଡ଼ି ପଦ୍ମ ପୋଖରୀରେ ବୁଡ଼ ମାରିଛନ୍ତି। ସେ ବିଜେପିରେ ସାମିଲ ହେବା ପରେ ଦଳ ତାଙ୍କୁ କଟକ ଲୋକସଭା ପ୍ରାର୍ଥୀ ପାଇଁ ଟିକେଟ୍ ଦେଇଛି, ଫଳରେ ନିଜ ସଂଗଠନକୁ ଅଧିକ ମଜବୁତ ପାଇଁ ଲାଗି ପଡ଼ିଛନ୍ତି ଭର୍ତ୍ତୃହରି। 2019 ନିର୍ବାଚନରେ ଭର୍ତ୍ତୃହରି ବିଜେଡି ଦଳ ପକ୍ଷରୁ ନିର୍ବାଚନ ଲଢ଼ି ଲକ୍ଷାଧିକ ଭୋଟ୍ରେ ବିଜୟୀ ହାସଲ କରିଥିଲେ। ସେ 5 ଲକ୍ଷରୁ ଅଧିକ ଭୋଟ୍ ପାଇଥିବା ବେଳେ ତାଙ୍କ ବିପକ୍ଷରେ ଥିବା ନେତା 4 ଲକ୍ଷରୁ ଅଧିକ ଭୋଟ୍ ପାଇଥିଲେ। କିନ୍ତୁ ଚଳିତ ଥର କଟକ ରାଜନୀତିର ପଶାପାଲି ପୁରା ବଦଳି ଯାଇଛି, କାରଣ ଯିଏ ଦିନେ ବିଜେଡ଼ିର ଚିହ୍ନା ମୁହଁ ଥିଲେ ଆଜି ସେ ବିଜେପି ପାଇଁ ନିର୍ବାଚନ ଲଢ଼ୁଛନ୍ତି। ପାର୍ଟି ଗୋଟିଏ ରାଷ୍ଟ୍ରୀୟ ପାର୍ଟି ଏବଂ ରାଷ୍ଟ୍ରର ଯାହା ସଂକଳ୍ପ ସେ ସଂକଳ୍ପରେ ଓଡ଼ିଶା ମଧ୍ୟ ସ୍ଥାନ ପାଇଛି, ତା ଭିତରେ କଟକ ମଧ୍ୟ ସ୍ଥାନ ପାଇଛି। ନିର୍ଦ୍ଦିଷ୍ଟ ଭାବରେ ଆମେ କଟକ ପାଇଁ କ'ଣ କରିବା ମୁଁ ବାରାନ୍ତରେ ସେ ବିଷୟରେ ଆପଣଙ୍କୁ ଜଣାଇବି। ବହୁ ଶିକ୍ଷିତ ମୁସଲିମ ଲୋକ ସିଏ ଚାହୁଁଥିଲେ 3 ତଲାକ ଉଚ୍ଛେଦ ହେଉ, ପ୍ରତ୍ୟେକ କନ୍ୟା ସନ୍ତାନର ବାପା ମାଆ ମଧ୍ୟ ଚାହୁଁଥିଲେ 3 ତଲାକ ଉଚ୍ଛେଦ ହେଉ। 3 ତଲାକ ଉଚ୍ଛେଦ ହେଲା, ଆଜି ଭାରତବର୍ଷରେ ମୁସଲିମ ମହିଳାମାନେ ସମସ୍ତେ ମୋଦିଜୀଙ୍କର ପ୍ରଶଂସା କରୁଛନ୍ତି, ତାଙ୍କର ସମର୍ଥକ ହୋଇଛନ୍ତି। ଅପରପକ୍ଷେ ବିଜେଡି ସୁପ୍ରିମୋ ଜଣେ ନୂଆ ଚେହେରାଙ୍କ ଉପରେ ଭରସା କରିଛନ୍ତି। ସେ କର୍ପୋରେଟ୍ ଜଗତର ଜଣେ ଚର୍ଚ୍ଚିତ ଚେହେରା ସନ୍ତୃପ୍ତ ମିଶ୍ରଙ୍କୁ କଟକ ସାଂସଦ ପ୍ରାର୍ଥୀ କରିଛନ୍ତି। ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଥାପିଥିବା ସନ୍ତୃପ୍ତ ଟିକେଟ୍ ପାଇବା ପରେ ତାଙ୍କ ପ୍ରଚାରକୁ ଜୋରଦାର କରିଥିବା ଦେଖିବାକୁ ମିଳୁଛି। ଏଥିସହିତ ସେ ଚା ଖଟିଠାରୁ ଆରମ୍ଭ କରି ବିଭିନ୍ନ ଜନସମାବେଶରେ ମଧ୍ୟ ଯୋଗ ଦେଉଛନ୍ତି। ଏହା ବ୍ୟତୀତ ନିଜର ନୂତନ ସଂଗଠନ କରିବା ପାଇଁ ଏବଂ ତାକୁ ସୁଦୃଢ଼ କରିବାକୁ ବରିଷ୍ଠ ନେତାଙ୍କ ସହଯୋଗ ମଧ୍ୟ ଲୋଡ଼ୁଛନ୍ତି। ତେବେ ସନ୍ତୃପ୍ତ ମିଶ୍ର ସାଂସଦ ପ୍ରାର୍ଥୀ ଭାବରେ ପ୍ରଥମ ଥର ପାଇଁ ନିଜ ଭାଗ୍ୟ ପରୀକ୍ଷା କରିବେ। ଉଦ୍ୟୋଗ ସହିତ କାମ କରିଥିଲି, ମୋର ନିଜର ଇଚ୍ଛା ଥିଲା ଯେ ଜଗତପୁରର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ସବୁଠୁ ଗୋଟିଏ ପୁରାତନ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ସେଠି ଯାଇ ଆମର ଉଦ୍ୟୋଗୀମାନଙ୍କ ସହିତ କଥାବାର୍ତ୍ତା ହେବି। ସେମାନଙ୍କ ନିମନ୍ତ୍ରଣରେ ମୁଁ ସେଠିକି ଯାଇଥିଲି। ତାଙ୍କର ଯେଉଁ ଯେଉଁ ସବୁ ଭଲ କାମ କରିଛନ୍ତି, ଯେଉଁ ସୁବିଧା ଅସୁବିଧା ଅଛି ସେ ବିଷୟରେ ଆମେ ଆଲୋଚନା କଲୁ। ଆପଣମାନେ ଜାଣିଥିବେ ଯେ ଯେଉଁ ନୂଆ ନୂଆ ଅର୍ଥନୀତି ହେଉଛି, ଯାହାକୁ ଏମର୍ଜିଂ ଇକୋନୋମିସ୍ କୁହାଯାଏ, ସେଥିରେ ଯଦି 10ଟି ଚାକିରି ତିଆରି ହେଉଛି ସେଥିରୁ 7ଟି MSME କ୍ରିଏଟ୍ କରୁଛନ୍ତି, ଏବଂ ଆଜି ମଧ୍ୟ ବିଶ୍ୱ ଅର୍ଥନୀତିରେ 40% ଯୋଗଦାନ MSMEରୁ ଆସୁଛି। ତେଣୁ ଯଦି ଭାରତ ଏବଂ ଓଡ଼ିଶା ଏବଂ କଟକର ପରିବର୍ତ୍ତନ ଭବିଷ୍ୟତରେ ଆମକୁ ଆହୁରି କରିବାକୁ ପଡ଼ିବ, ଯେଉଁ ରୂପାନ୍ତରୀକରଣ ଚାଲିଛି ସେଥିପାଇଁ MSMEକୁ ଯାହା ଯାହା ଦରକାର, ତାଙ୍କର ଉତ୍ପାଦକତା ବଢ଼ାଇବା, ସେମାନଙ୍କ ପାଇଁ କ୍ରେଡିଟ୍ ଫାସିଲିଟି, ସେମାନଙ୍କ ପାଇଁ ଉପଯୁକ୍ତ କନ୍ସଲ୍ଟିଂ ସର୍ଭିସେସ୍, ଏଭଳି ବହୁତ କାମ ଆମେମାନେ କରିପାରିବା, ସେ ବିଷୟରେ ଆମେମାନେ ମିଶି ଚର୍ଚ୍ଚା କଲୁ। ଦେଖନ୍ତୁ, ଆଜି ପ୍ରଥମ ଥର ପାଇଁ ମୋର ଚୌଦ୍ୱାର ନିର୍ବାଚନ କ୍ଷେତ୍ରର କଟକ ନିର୍ବାଚନ କ୍ଷେତ୍ରର ଯେତେ ବିଜୁ ଜନତା ଦଳ, ଛାତ୍ର ଜନତା ଦଳର ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହିତ ଏଠି କଥାବାର୍ତ୍ତା ଆମେ ହେଲୁ। ଏଠି ଆମର ବିଧାୟକ ସୌଭିକ ବାବୁଙ୍କ ନେତୃତ୍ୱରେ, ଆମର ବରିଷ୍ଠ ନେତା ପ୍ରଭାତ ବାବୁଙ୍କ ନେତୃତ୍ୱରେ ସମସ୍ତେ ବହୁ କଠିନ ପରିଶ୍ରମ କରି ବିଜୁ ଜନତା ଦଳର ସାଂସଦୀୟ ପ୍ରାର୍ଥୀ ଭାବରେ ମୋତେ ଏବଂ ମୋ ଛୋଟ ଭାଇ ସୌଭିକ ବାବୁଙ୍କୁ ସମସ୍ତେ ବିଜୟୀ କରିବେ ବୋଲି ନିଷ୍ପତ୍ତି କରିଛନ୍ତି, ଏବଂ ଏ ଯେଉଁ ବିଜୟ ଅତୀତର ବିଜୟଠୁ ଆହୁରି ବଡ଼ ବିଜୟ ହେବ ବୋଲି ଆମ ସମସ୍ତଙ୍କର ଆଶା ଏବଂ ବିଶ୍ୱାସ। ଏଇଟା ସତ୍ୟ, ଇତିହାସକୁ ବଦଳେଇ ପାରିବାନି କିନ୍ତୁ ଭବିଷ୍ୟତ ବନେଇ ପାରିବା, ଏଇଟା ମୋର ଗୋଟିଏ ବିଶ୍ୱାସ। ସମସ୍ତ ମାନେ ବିଜୁ ଜନତା ଦଳର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ ଭିଜନ ଅଛି, ମୋ ନିଜର ମଧ୍ୟ ନିଜ ଅନୁଭୂତିରୁ ଭିଜନ ଅଛି, କିନ୍ତୁ ଭିଜନକୁ ସମସ୍ତଙ୍କ ସହଯୋଗରେ ଆମ ସତ୍ୟରେ ପରିଣତ କରିପାରିବା।
ରାଜନୀତିରେ ପ୍ରବୀଣ ଥିବା ଭତୃହରି ଚଳିତ ଥର ରାଜନୀତିରେ ନବୀନ ଥିବା ସନ୍ତୃପ୍ତଙ୍କ ସହ କରିବେ ବିଗ୍ ଫାଇଟ୍। ଜଣଙ୍କ ପାଖରେ ଅଭିଜ୍ଞତା ଥିବାବେଳେ ଆଉ ଜଣଙ୍କ ପାଖରେ ଅଛି ଅର୍ଥ ବଳ ଏବଂ ନିର୍ମଳ ଭାବମୂର୍ତ୍ତି। ତେବେ କାହାକୁ ବାଛିବେ ଜନତା, ଆଉ କିଏ ହେବ କଟକର ବାଦଶା, ତାହା ହିଁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସନ୍ଷ୍ଟାର ଟିଭି।